ଆଜି ବନେଇବି ପିଆଜ ପରଟା। ସେଥିପାଇଁ ମୁଁ ଏଠି ଭଜା ହେଇଥିବା କଳା ଚଣାକୁ ନେଇଛି। ଗ୍ରାଇଣ୍ଡର ସାହାଯ୍ୟରେ ଭଲ ଭାବେ ପାଉଡର କରିଦେଇଛି। କଳା ଚଣା ଦେହ ପାଇଁ ବହୁତ ହିତକର। ପରଟାରେ ବେସନ ଜାଗାରେ ମୁଁ କଳା ଚଣାର ପାଉଡରକୁ ନେଇଛି। ଅଟା ଚକଟା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବାସନରେ କିଛି ଅଟା ନେଇଯାଇଛି ଏବଂ ତା ସହିତ କିଛି କଳା ଚଣାର ପାଉଡର ମଧ୍ୟ ନେଇଯାଇଛି। ପ୍ରଥମେ ଅଟା ଆଉ ସେ ଚଣା ପାଉଡରକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଲୁଣ ଏବଂ ପାଣି ଦେଇ ଅଟାଟିକୁ ଭଲ ଭାବେ ଚକଟିବା। ଏଇ ଅଟା ଚକଟାଟି ବେଶୀ ନରମ କରିବାନି କି ବେଶୀ ଟାଣୁଆ କରିବାନି। ଏଥିରେ ଯେହେତୁ କଳା ଚଣାର ପାଉଡର ପଡ଼ିଛି, ସେଥିପାଇଁ ଅଧିକ ଟିକେ ପାଣି ଲାଗିବ। ଏଠି ମୋର ଏବେ ଅଟା ଚକଟା ପ୍ରସ୍ତୁତ ହୋଇସାରିଛି। ଆମେ ତାକୁ ଘୋଡ଼େଇ ଦେଇ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଠି ମୁଁ କଡ଼େଇରେ କିଛି ତେଲ ନେଇଯାଇଛି ଏବଂ କିଛି ଜିରା ଫୁଟଣ କରିଦେଲି। ପିଆଜ ପୁର ପାଇଁ ମୁଁ ଏଠି ବଡ଼ ଦୁଇଟି ପିଆଜକୁ ଏଇଭଳି ଭାବେ ଛୋଟ ଛୋଟ କରି କାଟି ନେଇଛି ଏବଂ ଦୁଇଟି କଷି କଷି ଲଙ୍କାକୁ ଚୁନ ଚୁନ କରି କାଟି ନେଇଛି। ପିଆଜକୁ ଏବେ ଆମେ କିଛି ସମୟ ଭାଜିଦେବା। ପିଆଜ ଭାଜିଲା ବେଳେ ପିଆଜ ନରମ ହେବା ପାଇଁ ଆମେ କିଛି ଲୁଣ ଦେବା। ଲୁଣ ଦେବା ଦ୍ୱାରା ପିଆଜଟି ଶୀଘ୍ର ଭାଜି ହେଇଯିବ ଏବଂ ନରମ ହେଇଯିବ, ଆଉ ପିଆଜର ଗୋଟେ ଭଲ ଟେଷ୍ଟ ଆସିବ। ପିଆଜରେ ଆମେ ଏବେ ଆବଶ୍ୟକ ଅନୁସାରେ ହଳଦୀ ଏବଂ କିଛି ଲଙ୍କା ଗୁଣ୍ଡ ଦେବା। ଏସବୁକୁ ଭଲ ଭାବେ ମିଶାଇ ଦେବା। ପିଆଜରୁ ଯେତେବେଳେ ପାଣି ବାହାରି ଆସିବ, ଆମେ ସେହି ସମୟରେ ପାଉଡର କରି ରଖିଥିବା କଳା ଚଣାର ଗୁଣ୍ଡକୁ ବଡ଼ 2 ଚାମଚ ଦେଇଦେବା। ଏଠି ମୁଁ ବଡ଼ ଦୁଇଟି ପିଆଜ ପାଇଁ 2 ଚାମଚ କଳା ଚଣାର ପାଉଡର ନେଇ, ଚଣା ପାଉଡର ଜାଗାରେ ଆପଣ ବେସନ ନେଇପାରିବେ। ଯଦି ଆପଣଙ୍କ ପାଖରେ କଳା ଚଣା ନାହିଁ, ତାହେଲେ ବେସନ ପାଉଡର ନେବେ। ଯଦି ବେସନ ନାହିଁ, ତାହେଲେ କଳା ଚଣାକୁ ଏଇଭଳି ଭାବେ ପାଉଡର କରି ନେଇଯିବେ। ଅଟା ଗୁଳା ଗୁଡ଼ିକୁ ନିଜ ପସନ୍ଦ ଅନୁସାରେ ଛୋଟ କିମ୍ବା ବଡ଼ ବଡ଼ ଗୋଳା କରିକି ରଖିଦେବା। ବେଲଣା ପଟାରେ କିଛି ଅଟା ଦେଇ ଆମେ ଏଇଭଳି ଭାବେ ଅଟା ଗୁଳା ଗୁଡ଼ିକୁ ପ୍ରଥମେ ରୁଟି ଆକାରର ତିଆରି କରିଦେବା ଏବଂ ତାପରେ ଆମେ ପିଆଜର ଯେଉଁ ପୁର ବନେଇଥିଲେ ତାକୁ ଏଇଭଳି ଭାବେ ରଖିଦେବା। ଭିଡ଼ିଓରେ ଯେମିତି ଦେଖୁଛନ୍ତି, ସେଇଭଳି ଭାବେ ଆମେ ସେପ୍ ଦେଇଦେବା। ଆଳୁ ପରଟା ହେଉ କି ପିଆଜ ପରଟା ହେଉ କି ଚିନି ପରଟା ହେଉ, ଏଇଭଳି ଭାବେ ସେପ୍ ଦେଲେ ଆଉ ଆପଣଙ୍କୁ କଷ୍ଟ ପଡ଼ିବ ନାହିଁ କି ଆପଣଙ୍କ ଆଳୁ କିମ୍ବା ପିଆଜ ବେଲିଲା ବେଳେ ଆଉ ପଦାକୁ ବାହାରି ଆସିବ ନାହିଁ। ଏହି ଟ୍ରିକ୍ରେ କଲେ ଆପଣଙ୍କୁ ସହଜ ଏବଂ ସୁବିଧା ଲାଗିବ। ଏମିତି ସେପ୍ ଦେଇ ସାରିଲା ପରେ ଆମେ ଥରେ କିମ୍ବା ଦୁଇଥର ବେଲଣା କାଠିକୁ ଦୁଇଥର ୟା ଉପରେ ଚଲେଇ ଦେବା, ଯାହାଫଳରେ ଇଏ ଭଲ ଭାବେ ସେଟ୍ ନେଇଯିବ। ଆପଣ ଚାହିଁଲେ ପିଆଜ ମସଲା କଲାବେଳେ ସେଥିରେ କିଛି ଧନିଆ ପତ୍ର ପକାଇ ପାରିବେ ଏବଂ କିଛି କସ୍ତୁରୀ ମେଥି ମଧ୍ୟ ପକାଇ ପାରିବେ। ଆପଣ ଆପଣଙ୍କ ରୁଚି ଅନୁସାରେ ଯେଉଁ ବି ମସଲା ଚାହିଁବେ ପକାଇ ପାରିବେ। ଆମେ ଭଜା କଳା ଚଣା ଖାଇଲା ବେଳେ ଚଣା ଗୁଡ଼ିକୁ ହାତରେ ମକଚି ଚୋପା ଗୁଡ଼ିକୁ ଫୁଙ୍କି ଦେଇ ପକାଇ ଦେଉ, କିନ୍ତୁ ଚଣାର ଭିତର ମଞ୍ଜି ଅପେକ୍ଷା ଉପର ଚୋପାରେ ବେଶୀ ଭିଟାମିନ୍ ଥାଏ। ଏଠି ମୋର ଟିଫିନ୍ ପାଇଁ ପିଆଜ ପରଟା ସହିତ ଟମାଟୋ ଚଟଣି ରେଡ଼ି ହେଇଯାଇଛି। ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଆପଣଙ୍କ ଭଲ ପାଇବା ଦେବାକୁ ଜମାରୁ ଭୁଲିବେନି।